ଗଛ ଲଗା ହବ। ନେବୁଆ ଗଛ ବର୍ତ୍ତମାନ ଗାତ କାମ ଚାଲିଛି। ପୁଆଇ ବର୍ତ୍ତମାନ ଆସିଲେ ଗଛ ଲଗେଇବା ପାଇଁ କି ସେ ନେବୁଆ ଗଛଟା ଲଗା ଦେଖିବା ଆଉ ଟିକେ ହଳଦୀ ଅଳ୍ପ ଟିକେ ବର୍ତ୍ତମାନ ଗଛର ଚାରାର ଜରି କାଟୁଛନ୍ତି ପୁଆଇ। ଉପରେ ବି ଲାଗିବ ପାଣି ସାର ପାଣି ଖତ ଆଣିବ ଗାତରେ ବର୍ତ୍ତମାନ କିଛି ଖତ ଦିଆଗଲା। ତାପରେ ଏଇଟା କିସ ଗେମାସିନ ନା ଗେମାସିନ ପୋଇ ପକାଉଛନ୍ତି। କାହିଁକିନା ଗଛକୁ ଆଉ ଉଇ ଫୋଇ କାଟିବନି। ଗେମାସିନ ନଦେଲେ ଉଇ ଲାଗିଯାଆନ୍ତି, ଗଛ ଚେର କାଟି ଦିଅନ୍ତି, ଗଛଟା ମରିଯିବ ଯାହାଫଳରେ। ଉପରେ ଏଇଟା କି ଗଛ? এটা আত্ম গছ। ବର୍ତ୍ତମାନ ଗଛ ଚାରିପାଖ କିଛି ଖତ ମାଟି ଦିଆହେଉଛି।
ଚାରିପାଖ ମାଟି ପିନ୍ଧି ଦିଅ ଏବେ। ଗଛ ଉପରେ ଟିକେ ଗେମାସିନ ପକା ହଉଛି। ଗଛ ଉପରେ ଟିକେ ଗେମାସିନ ପକେଇଦବା ଆଉ ଉଇ ପିମ୍ପୁଡ଼ି ଉଇ ଆଉ କାଟି ପାରିବେନି ଗଛ ମୂଳ।